ଆସନ୍ତାକାଲି ହଉଛି କାର୍ତ୍ତିକ ପୂର୍ଣ୍ଣିମା। ସେଥିପାଇଁ ଆଜି ରାତିରୁ ହିଁ ମତେ ସବୁ କିଛି ରେଡି କରିବାର ଅଛି। ବୋଇତ, ଫୁଲ, ଦୀପ ଯାହା ବି ଦରକାର ମୁଁ ସବୁ ରେଡି। ଆପଣ ମାନେ ଭାବୁଛନ୍ତି କି ଏ ରଙ୍ଗୋଲି ମୁଁ ପକେଇଛି ବୋଲି? ଜମା ସେ ଭୁଲ କରିବେନି, କାହିଁକି ନା ମୁଁ ନୁହଁ, ମୋର ସେଥିରେ କୁନି ନଣଦଟିଏ ସୁନ୍ଦର ରଙ୍ଗୋଲି। ତାପରଦିନ ରାତି 3ଟାରୁ ଉଠି ଗାଧେଇ ବୋଇତ ଭସିବା ପାଇଁ ରେଡି। ମୁଁ ତ ଏ ଥଣ୍ଡାରେ ଚାଲି ବୋଇତ ଭସିବା ପାଇଁ। ଆପଣ ମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡିଓ ଗୋଟେ ଲାଇକ୍ କରିଦେବେ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ତୁରନ୍ତ ଫଲୋ କରିଦେବେ। ସାଙ୍ଗମାନେ, କାର୍ତ୍ତିକ ମାସ ସରିକି ମାର୍ଗଶିର ଆରମ୍ଭ ହେଇଗଲା ସିନା, କିନ୍ତୁ ଥଣ୍ଡାର ପ୍ରଭାବ ମୁଁ ଏପର୍ଯ୍ୟନ୍ତ କିଛି ଜାଣିପାରିଲି। ତାପରେ ଆମେ ଏଇଠି ଆସି ବୋଇତ ସବୁ ସଜେଇ ଦେଲୁ। ତାକୁ ପୂଜା କରିକି ଆମେ ଆରାମସେ ଗୋଟେ ଗୋଟେ ବୋଇତକୁ ଭସେଇ। କାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆପଣ ମାନଙ୍କୁ କେମିତି ଲାଗିଲା ଗୀତଟା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ସକାଳ 5ଟା ହେଇଗଲା, ଆମର ବୋଇତ ଭସା କାର୍ଯ୍ୟକ୍ରମ ଏଠି ସରିଲା। ମୁଁ ସକାଳୁ ଉଠି ଗାଧେଇ ପାଧେଇ ବୋଇତ ଭସିକି ଆସିଲାଣି, କିନ୍ତୁ ମୋ ଝିଅର ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି। ମୁଁ ଚାଲି ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା ବନେଇବାକୁ। ଆପଣ ମାନଙ୍କୁ ଆଜିର ଭିଡିଓ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।